ନମସ୍କାର, କରେଣ୍ଟ ଆଫେୟାର୍ସରେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ ହ୍ୱାଟ୍ ଇଜ୍ ଦ ଥିମ୍ ଅଫ୍ 2018 ୱାର୍ଲଡ ଓସେନ୍ସ ଡେ। ଯାହାର ଆନ୍ସର୍ ହେବ ଅପ୍ସନ୍ ଡି, ପ୍ରିଭେଣ୍ଟିଂ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆଣ୍ଡ ଏନକରେଜିଂ ସଲ୍ୟୁସନ୍ ଫର୍ ହେଲ୍ଦି ଓସେନ୍। ଏବଂ ଯେଉଁମାନେ ଅପ୍ସନ୍ ବି ଦେଇଥିଲେ, ଆକ୍ଚୁଆଲି ଆୱାର ଓସେନ୍ ଆୱାର ଫ୍ୟୁଚର 2017ରେ ଥିମ୍ ରହିଥିଲା। ଆପଣମାନଙ୍କର ବହୁତ ସାରା ଆନ୍ସର୍ ଏଇ କମେଣ୍ଟ ମାଧ୍ୟମରେ ଦେଇଥିବାରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଏମିତି ଆମ ସହିତ ବନି ରହିଥାନ୍ତୁ ଏବଂ ଆମେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେଇ ଚାଲିଥିବୁ। ବାସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ଦେଶ ୟୁଏସ୍କୁ ଛାତ୍ରଛାତ୍ରୀଙ୍କୁ ପଠାଇବାରେ ସବୁଠୁ ଅଧିକ ଦ୍ୱିତୀୟ ସ୍ଥାନରେ ରହିଛି। ହ୍ୱିଚ୍ କଣ୍ଟ୍ରି ଇଜ୍ ଦ ସେକେଣ୍ଡ ହାଏଷ୍ଟ ସେଣ୍ଡର ଅଫ୍ ଫରେନ୍ ଷ୍ଟୁଡେଣ୍ଟ ଟୁ ଦ ୟୁଏସ୍? ଅପ୍ସନ୍ ଏ ଚାଇନା, ଅପ୍ସନ୍ ବି ଇଣ୍ଡିଆ, ଅପ୍ସନ୍ ସି ଜାପାନ, ଅପ୍ସନ୍ ଡି ଜର୍ମାନୀ। ଆନ୍ସର୍ ହେବ ଅପ୍ସନ୍ ବି ଇଣ୍ଡିଆ। ଏଠି କହି ରଖୁଛି, ବର୍ତ୍ତମାନ କଥା ଯଦି କହିବା ୟୁଏସ୍ରେ, ୟୁନାଇଟେଡ୍ ଷ୍ଟେଟ୍ସରେ 186,000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯାହା ଆକଳନ କରାଯାଉଛି ଆଗାମୀ ବର୍ଷ ଭିତରେ ଏହା ଦ୍ୱିଗୁଣିତ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ସିଙ୍ଗାପୁରରେ ଏକ ଐତିହାସିକ ସମିତିରେ କିମ୍ ଜଙ୍ଗ୍ଙ୍କୁ କିଏ ଭେଟିଛନ୍ତି? ହୁ ମିଟ୍ସ କିମ୍ ଜଙ୍ଗ୍ ଉଂ ଆଟ୍ ହିଷ୍ଟୋରିକ୍ ସୁମିତ୍ ଇନ୍ ସିଙ୍ଗାପୁର? ଅପ୍ସନ୍ ଏ ଡୋନାଲ୍ଡ ଟ୍ରମ୍ପ, ଅପ୍ସନ୍ ବି ଜିମି କାର୍ଟର, ଅପ୍ସନ୍ ସି ଜନ୍ ଏଫ୍ କେନେଡ଼ି, ଅପ୍ସନ୍ ଡି ବାରାକ୍ ଓବାମା। ଆନ୍ସର୍ ହେବ ଅପ୍ସନ୍ ଏ ଡୋନାଲ୍ଡ ଟ୍ରମ୍ପ। ଏଠି କହି ରଖୁଛି, ଇଏ ଗୋଟେ ଐତିହାସିକ ମିଟ୍ କୁହାଯିବ ଯାହାକି 7 ଦଶନ୍ଧି କଥା ଯଦି କହିବା ଏମିତି କିଛି ଆସିନଥିଲା ସମ୍ପର୍କ, ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗ୍ଙ୍କ ମଧ୍ୟରେ ପାଖାପାଖି 45 ମିନିଟ୍ ବାର୍ତ୍ତାଳାପ ହୋଇଥିଲା, ଯେଉଁଥିରେ ଶାନ୍ତି ଲାଗି ସହମତ ପାଇଁ ଏଥିରେ ବହୁତ ମାତ୍ରାରେ ଆଲୋଚନା କରାଯାଇଥିଲା ଏବଂ ଏକା ସାଙ୍ଗରେ ସେମାନେ ଲଞ୍ଚ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ମୋରିଟସ୍ ଇଣ୍ଟରନ୍ୟାସନାଲ୍ ଡବଲ୍ସ ପେ ଟାଇଟଲ୍ କିଏ ଜିତିଛନ୍ତି? ହୁ ଓନ୍ ଦ ମୋରିଟସ୍ ଇଣ୍ଟରନ୍ୟାସନାଲ୍ ଡବଲ୍ସ ପେ ଟାଇଟଲ୍? ଅପ୍ସନ୍ ଏ ଅଶ୍ୱିନ ପୁନପ୍ପା ଆଣ୍ଡ ରିତିକା ଠାକର, ଅପ୍ସନ୍ ବି ସିମରନ ସିଂଘି ଆଣ୍ଡ ଅପର୍ଣ୍ଣା ପୋପାଟ, ଅପ୍ସନ୍ ସି ସିମରନ ସିଂଘି ଆଣ୍ଡ ପାରୁପଲ୍ଲୀ କଶ୍ୟପ, ଅପ୍ସନ୍ ଡି ସିମରନ ସିଂଘି ଆଣ୍ଡ ରିତିକା ଠାକର। ଆନ୍ସର୍ ହେବ ଅପ୍ସନ୍ ଡି ସିମରନ ସିଂଘି ଆଣ୍ଡ ରିତିକା ଠାକର। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କେଉଁ ବ୍ୟାଙ୍କ ପଇସା ବଢ଼େଇବା ପାଇଁ NRI ମାଧ୍ୟମରେ 30-35 ଅରବ ଡଲାର ବଢ଼େଇବାର ଆଶା ରହିଛି? ହ୍ୱିଚ୍ ବ୍ୟାଙ୍କ ହାଜ୍ ଏକ୍ସପେକ୍ଟେଡ୍ ଟୁ ରାଇଜ୍ 30-35 ବିଲିୟନ ଭାୟା NRI ବଣ୍ଡସ ଟୁ ରାଇଜ୍ ଦ ରୁପି? ଅପ୍ସନ୍ ଏ SBI, ଅପ୍ସନ୍ ବି RBI, ଅପ୍ସନ୍ ସି ଆନ୍ଧ୍ର ବ୍ୟାଙ୍କ, ଅପ୍ସନ୍ ଡି ୟେସ୍ ବ୍ୟାଙ୍କ। ଆନ୍ସର୍ ହେବ ଅପ୍ସନ୍ ବି RBI। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଫ୍ରେଞ୍ଚ ଓପନ୍ 2018 ପୁରୁଷ ସିଙ୍ଗଲ୍ ଟାଇଟଲ୍ କିଏ ଜିତିଛନ୍ତି? ହୁ ହାଜ୍ ୱନ୍ ଦ ମେନ୍ସ ସିଙ୍ଗଲ୍ ଟାଇଟଲ୍ ଆଟ୍ ଦ 2018 ଫ୍ରେଞ୍ଚ ଓପନ୍? ଅପ୍ସନ୍ ଏ ରାଫେଲ ନାଡାଲ, ଅପ୍ସନ୍ ବି ଡୋମିନିକ୍ ଥେଇମ୍, ଅପ୍ସନ୍ ସି ରୋଗର ଫେଡେରର, ଅପ୍ସନ୍ ଡି ନିକୋଲାସ ମୌଦ। ଆନ୍ସର୍ ହେବ ଅପ୍ସନ୍ ଏ ରାଫେଲ ନାଡାଲ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କିଏ ଚାଇନାର ପ୍ରଥମ ବନ୍ଧୁତା ହେବାର ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ୍ଙ୍କୁ ପ୍ରେଜେଣ୍ଟ କରିଥିଲେ? ହୁ ୱାଜ୍ ଅ ପ୍ରେଜେଣ୍ଟେଡ୍ ଚାଇନାସ୍ ଫାର୍ଷ୍ଟ ଫ୍ରେଣ୍ଡସିପ୍ ମେଡାଲ୍ ଟୁ ରୁଷିଆନ୍ ପ୍ରେସିଡେଣ୍ଟ ଭ୍ଲାଡିମିର ପୁଟିନ୍? ଅପ୍ସନ୍ ଏ ଜିନ୍ ଜିଙ୍ଗପିଙ୍ଗ, ଅପ୍ସନ୍ ବି ହୁ ଜିନ୍ତାଓ, ଅପ୍ସନ୍ ସି ମାଓ ଜେଦୋଙ୍ଗ, ଅପ୍ସନ୍ ଡି ଜିଆଙ୍ଗ ଜେମିନ୍। ଆନ୍ସର୍ ହେବ ଅପ୍ସନ୍ ଏ ଜିଙ୍ଗ ଜିଙ୍ଗପିଙ୍ଗ। 11ତମ ବିଶ୍ୱ ହିନ୍ଦୀ ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହେବ? 11th ୱାର୍ଲ୍ଡ ହିନ୍ଦୀ କନ୍ଫରେନ୍ସ ୱିଲ୍ ବି ହେଲ୍ଡ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ କଣ୍ଟ୍ରି? ଅପ୍ସନ୍ ଏ ଗୁୟାନା, ଅପ୍ସନ୍ ବି ନେପାଳ, ଅପ୍ସନ୍ ସି ମରିଟସ୍, ଅପ୍ସନ୍ ଡି ଫିଜି। ଆନ୍ସର୍ ହେବ ଅପ୍ସନ୍ ସି ମରିଟସ୍। ଏଠି କହି ରଖୁଛି, ଏଥିରେ ଆଲୋଚନାର ବିଷୟ ରହିଛି ହିନ୍ଦୁ ବିଶ୍ୱ ଔର୍ ଭାରତୀୟ ସଂସ୍କୃତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଅନୁକୁମାର ହାଜ୍ ଓନ୍ ଗୋଲ୍ଡ ଇନ୍ ହ୍ୱିଚ୍ ସ୍ପୋର୍ଟ୍ସ ଆଟ୍ ଦ 2018 ଏସିଆନ୍ ଜୁନିୟର ଆଥଲେଟିକ୍ସ ଚମ୍ପିଅନସିପ୍ ଇନ୍ ଜାପାନ? ମୋତେ ନିଶ୍ଚିତ ଭାବେ ଆପଣଙ୍କର ଉତ୍ତର କମେଣ୍ଟ ବକ୍ସରେ ରଖିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି କରେଣ୍ଟ ଆଫେୟାର୍ସ ଏବଂ ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।